जीवन एक अभूत यात्रा ଯେଉଁଠି ଆମେ କେହି ଜାଣିକି ଆସିନାହୁଁ କି କେହି ଜାଣିକି ଯାଉନାହୁଁ, ତଥାପି ମଝିରେ କେତେ ସୁନ୍ଦର କାହାଣୀ ଲେଖିଯାଉ। ଜୀବନ ହେଉଛି ସେ ଛୋଟ ପିଲାଟିର ହସ, ଯେ ପ୍ରଥମ ଥର ମା ମା ବୋଲି ଡାକିଲା ବେଳେ ଘର ଆଲୋକମୟ ହୋଇଯାଏ। ଜୀବନ ହେଉଛି ବୁଢ଼ୀ ମାଆର କମ୍ପିତ ହାତ, ଯେ ଏକୁଟିଆ ରହିଯାଇଛି, ତଥାପି ପୁଅ ଝିଅଙ୍କ ପାଇଁ ପ୍ରତିଦିନ ଦୀପ ଜଳାଏ। ଜୀବନ ହେଉଛି ସେତେବେଳେ ଯେତେବେଳେ ତୁମେ ହାରି ଯାଇଥାଅ ଆଉ କେହି ଜଣେ ଅଚିହ୍ନା ଲୋକ ତୁମକୁ ହସି କହେ, ଉଠ, ଆହୁରି ବାଟ ବାକି ଅଛି। ଜୀବନ ହେଉଛି ବର୍ଷାରେ ଓଦା ହୋଇଯାଇଥିବା ପୁରୁଣା ଚିଠିଟିଏ, ଯାହାକୁ ତୁମେ ବର୍ଷ ବର୍ଷ ପରେ ବାହାର କରି ପଢ଼ୁଛ ଆଉ ଆଖି ଭିଜିଯାଏ। ଜୀବନ ହେଉଛି ସେ ଅଧା ରାତିର ଫୋନ୍, ଯେଉଁଠି ବନ୍ଧୁ କହେ, ମୁଁ ଅଛିରେ, ଡର ନାହିଁ। ଜୀବନ କେବଳ ସଫଳତା ନୁହେଁ, ଜୀବନ ହେଉଛି ସେହି ଅନେକ ଥର ହାରିବା ପରେ ମଧ୍ୟ ହସିବାର ସାହସ। ଜୀବନ ହେଉଛି ଅନେକ ବିଦାୟ ପରେ ମଧ୍ୟ ଲୋକଙ୍କୁ ଭଲ ପାଇବାର ଶକ୍ତି। ତୁମେ ଯେତେବେଳେ ରାତିରେ ଏକୁଟିଆ ବସି ଆକାଶକୁ ଚାହିଁ ଭାବୁଛ, ମୋ ଜୀବନର ଅର୍ଥ କ'ଣ, ସେତେବେଳେ ମନେ ରଖ, ତୁମେ ଯାହାକୁ ଭଲ ପାଇଛ, ଯାହାକୁ ହସାଇଛ, ଯାହା ପାଇଁ କାନ୍ଦିଛ, ସେହି ହେଉଛି ତୁମର ଜୀବନର ଅର୍ଥ। ଜୀବନ ଅତି ଛୋଟ, ତେଣୁ କାହାକୁ ଭଲ ପାଉଛ ତାକୁ କୁହ, ଯାହାକୁ କ୍ଷମା କରିପାରୁଛ ତାକୁ କ୍ଷମା କରିଦିଅ, ଆଉ ଯେଉଁ ସ୍ୱପ୍ନ ତୁମେ ଦେଖୁଛ ତାକୁ ଛାଡ଼ି ଦିଅ ନାହିଁ। ସମୟ ଗତିଶୀଳ, କିନ୍ତୁ ଆଜି ତୁମେ ବଞ୍ଚିଛ। ଏହି ଅଳ୍ପ ସମୟରେ ଅନେକ ହୃଦୟକୁ ଛୁଇଁ ଦିଅ, ଅନେକ ହସ ବାଣ୍ଟି ଦିଅ, କାରଣ ଜୀବନ ହେଉଛି ସେ ଅଦୃଶ୍ୟ ଧାଗା, ଯାହା ଆମେ ଆମ ପରସ୍ପରକୁ ବାନ୍ଧି ରଖେ। ଆଉ ଯେତେବେଳେ ଆମେ ଚାଲିଯିବା, ସେ ଧାଗାରେ ବାନ୍ଧି ହୋଇ ରହିଯିବ କିଛି ସୁନ୍ଦର ସ୍ମୃତି, କିଛି ଲୁହ, କିଛି ହସ, ଆଉ ଅନେକ ଅନେକ ଭଲ ପାଇବା। ଜୀବନ ବଡ଼ ସୁନ୍ଦର, କାରଣ ତୁମେ ଅଛ।